ଦୋସ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଡିସ୍କସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 280 ଏବଂ ଏ ନ୍ୟୁଜ୍ ଅପଡ଼େଟ୍ ଜରିଆରେ ଆପଣ ବହୁତ ସାରା ଏଜୁକେସନ୍ ଇନ୍ଫର୍ମେସନ୍ ପାଇପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଉ ଗୋଟେ ଆଟେ ଇନ୍ଫର୍ମେସନ୍ ଅଛି, ଯେଉଁଠିକି ଆପଣ ଟିଚର୍ ରିକ୍ରୁଟମେଣ୍ଟ ବାବଦରେ ଯେଉଁ ଭ୍ୟାକାନ୍ସି ଲିଷ୍ଟ ଅଛି ପ୍ରତି ଆପଣଙ୍କର ବ୍ଲକ୍ ୱାଇଜ୍ ମୁଁ ରିପୋର୍ଟ ମାଗିଛି। ଗୋଟେ ବ୍ଲକ୍ର ମୋ ପାଖରେ ଆସି ପହଞ୍ଚିଛି ରିପୋର୍ଟ, ଏବଂ ଆଉ କେତେକ ଡିଓ ମାନେ ଟିକେ ହାକିମାନେ ଦେଖାଉଛନ୍ତି ଅଲଗା ପ୍ରକାରରେ। ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କାଲି ଆଲୋଚନା କରିବି, ଏବଂ ସମସ୍ତେ ଆପଣ ବି ଆଟେ ମାଗିପାରିବେ କିଭଳି ମାଗିବେ ସେ ବିଷୟରେ ବି ଆପଣଙ୍କୁ ଡାଟା ଆପଣଙ୍କର ପୁରା 30 ଯାକ ଆପଣଙ୍କର ଜିଲ୍ଲାର ଯେତେ ସବୁ ବ୍ଲକ୍ ଅଛି ସମସ୍ତ ବ୍ଲକ୍ ୱାଇଜ୍ ଆପଣଙ୍କୁ ଡାଟା ମିଳିପାରିବ। ସେ ବାବଦରେ ମୁଁ କାଲି ସ୍ପେଶାଲ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସି ଆପଣ ଦେଖିବେ। କିନ୍ତୁ ଆଜିର ଯାହା ବି ନ୍ୟୁଜ୍ ଅପଡ଼େଟ୍ ଅଛି ଆପଣ ଦେଖନ୍ତୁ। ଆଜିର ଫାଷ୍ଟ ନ୍ୟୁଜ୍ ଅପଡ଼େଟ୍ ଅଛି ଡକ୍ଟର ରମେଶ ପୋଖରିଆଲ ନିଶାଙ୍କ ତରଫରୁ ଗୋଟେ ଟ୍ୱିଟ୍। ଟ୍ୱିଟ୍ କ'ଣ ହୋଇଛି ଆପଣ ଦେଖନ୍ତୁ। ଆପଣ ଜାଣିଥିଲେ ଗତ 2 ତଳେ +2 CBSE +2 ରେଜଲ୍ଟ ପ୍ରକାଶ ପାଇଥିଲା, ଏବଂ ମୁଁ ଆପଣଙ୍କୁ କହିଥିଲି 15 ସୁଦ୍ଧା ଆପଣଙ୍କର 10th ଆଣ୍ଡ +2 ରେଜଲ୍ଟ ପ୍ରକାଶ ପାଇବ, ତାହା ହିଁ ହେଇଛି। 15 ଦିନ ଆପଣ ଦେଖନ୍ତୁ କ୍ଲାସ୍ 10 CBSE ବୋର୍ଡ଼ ଏକ୍ଜାମିନେସନ୍ ରେଜଲ୍ଟ ପ୍ରକାଶ ପାଇଛି, କାରଣ CBSE କାର୍ଯ୍ୟରୁ ମୁଁ ବୁଝିଥିଲି। ତ ସେଥିପାଇଁ ଆପଣଙ୍କର ଯେତେବେଳେ CBSE ପାଖକୁ ଡିକ୍ଲାର୍ ନ ହୋଇଥିଲା ମୁଁ ଆପଣଙ୍କୁ କହିସାରିଥିଲି। ଆପଣ ଯଦି ଭାବୁଛନ୍ତି କିଛି ମୁଁ ଏମିତି ବଢ଼େଇ କହୁଛି, ଆପଣ ଚେକ୍ କରିପାରିବେ ବିଫୋର୍ ଆପଣଙ୍କର ଯେଉଁ +2 ରେଜଲ୍ଟ ପ୍ରକାଶ ପାଇବା ଦିନ ପୂର୍ବ ଦିନ, ଯେଉଁଦିନ ଆପଣଙ୍କର ମ୍ୟାଟ୍ରିକ୍ ଯେଉଁ ଆପଣଙ୍କର ଡିକ୍ଲାର୍ କରାଗଲା 31 ରେଜଲ୍ଟ ପ୍ରକାଶ କରାଯିବ, ସେଦିନ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ପ୍ରକାଶ ପାଇବ ରେଜଲ୍ଟ। ଏବଂ 14 କି 13 ଦିନ ଆପଣଙ୍କୁ କହିଥିଲି, ଯେଉଁଠିକି କୌଣସି ଆର୍ଟିକିଲ୍ରେ ଆସିନଥିଲା, ଏବଂ ପ୍ରକାଶ ବି ଆପଣ ପାଇବାକୁ ଯାଉଛି। ଆପଣ ଦେଖନ୍ତୁ ଓକେ କାଲି ଆନାଉନ୍ସ ହେବ ଆପଣଙ୍କର। ଏଇଟା ଆପଣଙ୍କର ଆଜିର ଟ୍ୱିଟ୍ ରହିଛି ଡକ୍ଟର ରମେଶ ପୋଖରିଆଲଙ୍କର। ତେଣୁ ଆପଣ ସବୁ ପ୍ୟାରେଣ୍ଟସ୍ ଏବଂ ଟିଚର୍ସମାନଙ୍କୁ କହିଛନ୍ତି ସେମାନେ କାଲି ଆପଣ ପ୍ରକାଶ ପାଇଯାଉଛି ରେଜଲ୍ଟ। ତ ନେକ୍ସଟ ଦେଖିବା, ନେକ୍ସଟ ଆପଣ ଦେଖନ୍ତୁ ଭୂଗୋଳ ବହିରେ ଭୁଲ ରହିଛି ଏବଂ ସାଂଘାତିକ ଭୁଲ ରହିଛି, ଯାହାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯେଉଁ ରହିଛି ବହି ପୃଷ୍ଠା ନମ୍ବର ଆପଣଙ୍କର ରହିଛି 18। ଓକେ, ନବମ ଶ୍ରେଣୀର ଭୂଗୋଳ ବହି ପୃଷ୍ଠା ନମ୍ବର 18 ଓଡ଼ିଶାର ଅବସ୍ଥିତି କ୍ଷେତ୍ରଫଳ ସମ୍ପର୍କରେ ଭୁଲ ତଥ୍ୟ ପରିବେଷଣ କରାଯାଇଛି। ଆପଣ ଦେଖନ୍ତୁ ଓଡ଼ିଶାର ଆପଣଙ୍କ ଉପକୂଳସ୍ଥ ରାଜ୍ୟ ଏବଂ ରାଜ୍ୟର 17:49 22:34 ଉତ୍ତର ସମାଖ୍ୟ ରେଖା ମଧ୍ୟରେ, ଏବଂ 81 ଆପଣଙ୍କର 23 87:29 ପୂର୍ବ ଦ୍ରାଘିମା ରେଖା ମଧ୍ୟରେ ଅବସ୍ଥିତ। ତେବେ ଏହାର ଯେଉଁ କ୍ଷେତ୍ରଫଳ ରହିଛି ଏହା ଆପଣ ଦେଖିପାରୁଥିବେ 15,05,707 ବର୍ଗ କିଲୋମିଟର, ଏବଂ ଓଡ଼ିଶା ପ୍ରଶାସନିକ ସମ୍ପର୍କିତ ତଥ୍ୟ ମଧ୍ୟ ଦିଆଯାଇଛି। ଓଡ଼ିଶା 30 ଜିଲ୍ଲାରେ ବିଭକ୍ତ କରାଯାଇଛି, ଜିଲ୍ଲାଗୁଡ଼ିକୁ 58 ସବ୍ଡିଭିଜନ୍, ଏବଂ ଏହି ସବ୍ଡିଭିଜନ୍କୁ 171 ତହସିଲ, ଏବଂ ଏହି ତହସିଲକୁ 314 ବ୍ଲକ୍, ଏବଂ ପ୍ରତି ବ୍ଲକ୍କୁ ଆପଣଙ୍କର ଯେଉଁ ରହିଛି ପ୍ରତି ବ୍ଲକ୍ ଟୋଟାଲ୍ ଆପଣଙ୍କର ପ୍ରତ୍ୟେକ ବ୍ଲକ୍ ଯେଉଁ ରହିଛି ସମସ୍ତ ବ୍ଲକ୍ ମିଶାଇକି ଆପଣଙ୍କର 6,234 ପଞ୍ଚାୟତ ବିଭକ୍ତ କରାଯାଇଛି। ଏହି ବାକ୍ୟ ଗଠନରେ ବ୍ୟାପକ ତ୍ରୁଟି ରହିଛି, ଏହି ତ୍ରୁଟି ଆପଣ ଦେଖିପାରୁଥିବେ ଓଡ଼ିଶାର 30 ଜିଲ୍ଲାରେ ବିଭକ୍ତ କରାଯାଇଛି, ଜିଲ୍ଲାର 58 ସବ୍ଡିଭିଜନ୍, ଏବଂ ପ୍ରତ୍ୟେକ ସବ୍ଡିଭିଜନ୍କୁ 100 ପ୍ରତ୍ୟେକ ସବ୍ଡିଭିଜନ୍କୁ କରାଯାଇ ନାହିଁ ଆଜ୍ଞା, ଟୋଟାଲ୍ ଆପଣଙ୍କର ସବ୍ଡିଭିଜନ୍ 171, ଏବଂ ଏହି ତହସିଲକୁ 334 ବ୍ଲକ୍, ଏବଂ ପ୍ରତ୍ୟେକ ବ୍ଲକ୍କୁ ପ୍ରତ୍ୟେକ ବ୍ଲକ୍ ନୁହେଁ, ଏଇଟା ହେଉଛି ଟୋଟାଲ୍ ଆପଣଙ୍କର ଅଲ୍ ଓଡ଼ିଶାରେ ଏତିକିଟି ପଞ୍ଚାୟତ ରହିଛି। ଓକେ, ତ ଏଇ ଯେଉଁ ଭୁଲ ରହିଛି ଆକୁ BSE ତ୍ରୁଟି ଆର ସଂଶୋଧନ କରୁ। BSE ତ ଆଗଭର ଭଳି ମାନେ କୌଣସି କାମରେ ସଠିକତା ନାହିଁ, ବର୍ତ୍ତମାନ OTT ସାର୍ଟିଫିକେଟ୍ ବି ସମସ୍ତଙ୍କ ପହଞ୍ଚିପାରେ, ତା ବି ତଥ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଦେବି। ତ ସଠିକକୁ କାମ କରିପାରୁନି, ତେବେ ଆପଣଙ୍କର ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଚିନ୍ତା କଲେ ଯେ ଏଇ ଯେଉଁ ବହି ଛାପିବା କାମ ଆମେ ଆଉ ଗୋଟେ ସଂସ୍ଥାକୁ ଦେବୁ, ଯେତେବେଳେ ଓଡ଼ିଶାର ଯେଉଁ ରହିଛି BSE ଆଗରୁ ଯିଏ ବହି ଛାପୁଥିଲା ସେ ଆଗ ମାନେ ମାଡ଼ି ବସିଲା, ହଁ ମୁଁ କରିବି, ଏବଂ ତାର କର୍ମଚାରୀମାନେ ଷ୍ଟ୍ରାଇକ୍ କଲେ, କିନ୍ତୁ କ'ଣ ହେଉଛି ଆଜ୍ଞା, ଆପଣ ଠିକ୍ ଜିନିଷ କରିପାରୁନାହାନ୍ତି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଡାକ୍ତର ହୋଇ ଲୋକଙ୍କ ସେବା କରିବି ବୋଲି ଅନ୍ୱେଷା କହିଛନ୍ତି, ଯିଏକି CBSE 12th ଶ୍ରେଣୀ ପରୀକ୍ଷା ପରେ ସେ 96% ନମ୍ବର ରହି କୃତକାର୍ଯ୍ୟ ହୋଇଛନ୍ତି। ନିଶ୍ଚିତ ଭାବେ ଏ ପିଲାମାନଙ୍କୁ ନିଜର ଭବିଷ୍ୟତ ପାଇଁ ବହୁତ ବହୁତ ଶୁଭକାମନା। ନେକ୍ସଟ ଆପଣ ଦେଖନ୍ତୁ, ଇଣ୍ଡିଆ ପୋଷ୍ଟ ତରଫରୁ ଏଇ ମେସେଜ୍ଟି ଆସୁଛି କିଛି OTT ପରୀକ୍ଷାର୍ଥୀମାନଙ୍କ ପାଇଁ ଯେଉଁମାନେ ସାର୍ଟିଫିକେଟ୍ ପାଇପାରିନାହାନ୍ତି। ବାରମ୍ବାର ମୁଁ ଆପଣଙ୍କୁ କହିଛି ସାର୍ଟିଫିକେଟ୍ ଯେଉଁମାନେ OTT ପାଇପାରିନାହାନ୍ତି ତାଙ୍କର ବହୁତ ସମସ୍ୟା ରହିଛି, ସମସ୍ୟା ବିଷୟରେ ମୁଁ ଆପଣଙ୍କୁ ସ୍ପେଶାଲ ଭିଡ଼ିଓ 2-3 କରିସାରିଛି ଅଲରେଡ଼ି, ଆପଣ ଦେଖିଛନ୍ତି। ଏବଂ
ଯେଉଁମାନେ ଦେଖିନାହାନ୍ତି ମଧ୍ୟ ଏଇଠି ଆପଣ କେୟାରଫୁଲି ଶୁଣନ୍ତୁ ଆପଣଙ୍କର, ଦେଖନ୍ତୁ ଯେଉଁମାନଙ୍କର ସାର୍ଟିଫିକେଟ୍ରେ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଆସୁଛି, ଆପଣ ଯେଉଁ ଦେଇଥିଲେ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ଆସୁନି, ଆପଣ ସପୋଜ୍ ଜିଲ୍ଲା ହେଉଛି ଆପଣଙ୍କର କଟକ କିନ୍ତୁ ଆପଣଙ୍କର ଆସୁଛି ଭଦ୍ରକ, କାରଣ ଆପଣ ଭଦ୍ରକରେ ପରୀକ୍ଷା ଦେଇଥିଲେ, ଭଦ୍ରକ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେଇଥିଲେ, ତେଣୁ ଭଦ୍ରକ ଆପଣଙ୍କର ଆସୁଛି, ତେଣୁ ଚିନ୍ତା କରିବା କିଛି ନାହିଁ, କାରଣ ଜିଲ୍ଲା ଭୁଲ ଥିଲେ କିଛି ଅସୁବିଧା ନାହିଁ, ଏବଂ ସେ ଯେଉଁ ଆପଣଙ୍କର ରହିଛି କରେସ୍ପଣ୍ଡେନ୍ସ ଆଡ୍ରେସ୍ ତାହା ମଧ୍ୟ କରେକ୍ସନ୍ ହୋଇପାରିବ ନାହିଁ, ଓକେ, କାଷ୍ଟ କରେକ୍ସନ୍ ହୋଇପାରିବ ନାହିଁ, ଯଦି ଫାଦର୍ସ ନେମ୍, ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ବା କୌଣସି ଜିଲ୍ଲା ବି ହଉ ଭୁଲ ଅଛି, ଯାହା ଆପଣ ଆପ୍ଲାଏ କରିଥିଲେ ତାହା ନାହିଁ, ଡିଫରେଣ୍ଟ ସେମାନେ ଦେଇଛନ୍ତି, ତାହେଲେ ଆପଣ କରେକ୍ସନ୍ କରିପାରିବେ, ବିଏସ୍ସି ଅଫିସ୍ ଯିବେ, ଆପଣ ଏନକ୍ୱାରି ସେକ୍ସନ୍ରେ ଗୋଟେ ଟିକେଟ୍ କରିବେ, ଦେନ୍ ଆପଣ ଯିବେ ସିକ୍ରେଟ୍ ସେଲ୍କୁ ଯିବେ, ସେଠି ଗୋଟେ ବ୍ୟାଙ୍କ ଡ୍ରାଇଭ୍ ଆପଣ ଲାଗିବ 200 ଟଙ୍କାର, ସେଠି ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ସବମିଟ୍ କରିବେ, ବ୍ୟାଙ୍କ ଡ୍ରାଇଭ୍ ସବମିଟ୍ କରିବେ, ଆପ୍ଲିକେସନ୍ ଦେବେ, ଦେନ୍ ଆପଣଙ୍କର ୱିଦିନ୍ ମାସେ ଭିତରେ ତ ଆସୁଥିଲା, ବର୍ତ୍ତମାନ ମାସେ ଭିତରେ ଆସିପାରିବ ନାହିଁ, ଆପଣଙ୍କର 2-3 ମାସ କି 4 ମାସ ସମୟ ଲାଗିପାରେ, ଏବଂ ଯେଉଁମାନଙ୍କର ସାର୍ଟିଫିକେଟ୍ ଆସିନାହିଁ, ଆପଣ ଭାବୁଛନ୍ତି ମୋ ସାର୍ଟିଫିକେଟ୍ ଭୁଲ ଜାଗାରେ ପହଞ୍ଚିଯାଉଛି, ତେବେ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ମିଳିଯିବ, ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍, ଆପଣ ଜଏନ୍ କରନ୍ତୁ, ସେ ହ୍ୱାଟ୍ସଅପ୍ ଗ୍ରୁପ୍ ଯେଉଁମାନେ ସାର୍ଟିଫିକେଟ୍ ଆସିନାହିଁ ସମସ୍ତେ ଅଛନ୍ତି, ଯଦି ଆପଣଙ୍କ ସାର୍ଟିଫିକେଟ୍ ଭୁଲ୍ ଲେଖା ପାଖରେ ପହଞ୍ଚେ ଆପଣ ପାଇପାରିବେ, ଆଣ୍ଡ ତା'ପରେ ବି ଯଦି ଆପଣଙ୍କର ଆସିନାହିଁ ଆପଣ ଧୈର୍ଯ୍ୟ ଧରନ୍ତୁ, ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ବର୍ତ୍ତମାନ ବି ଚାଲିଛି, ଆପଣ ଏଇ ଆର୍ଟିକଲ୍ ଜାଣିପାରିବେ, ଆପଣ ଦେଖନ୍ତୁ ଇଣ୍ଡିଆନ୍ ଆପଣଙ୍କର ପୋଷ୍ଟ ରହିଛି, ଆପଣ ସେଠି ଆସୁଛି ଯାହା ବି ଆପଣଙ୍କର ଆର୍ଟିକିଲ୍, ଆପଣ ଦେଖନ୍ତୁ ଇନ୍ ଭ୍ୟୁ ଅଫ୍ କରୋନା ଆଉଟବ୍ରେକ୍ ଅଲ୍ ମୋଡ୍ସ ଅଫ୍ ଟ୍ରାନ୍ସପୋର୍ଟ ହାଭ୍ ବିନ୍ ସସ୍ପେଣ୍ଡେଡ୍, ଏକ୍ସପେକ୍ଟ ଡିଲେ, ତ ଡିଲେ ହେବ ଆପଣଙ୍କ ଡେଲିଭରି, ସେଥିପାଇଁ ସବୁ ଆପଣଙ୍କ ଡିଲେ ହେଉଛି ଡେଲିଭରି ବର୍ତ୍ତମାନ, ଓକେ, ତେଣୁ ଆପଣ ଅପେକ୍ଷା କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ ଅବସରପ୍ରାପ୍ତ କର୍ମଚାରୀଙ୍କ ନିଯୁକ୍ତି ବନ୍ଦ କରାଯାଉ ଏବଂ ଠିକା କର୍ମଚାରୀଙ୍କୁ ଦରମା ଦିଆଯାଉ। ଆପଣ ଦେଖିଥିବେ ଠିକା କର୍ମଚାରୀମାନଙ୍କର ଯେଉଁ ସମସ୍ୟା ରହିଛି, ତାଙ୍କର ଦରମା ବନ୍ଦ ଏବଂ ସେମାନଙ୍କର ଚାକିରି ନବୀକରଣକୁ ବନ୍ଦ କରିବା, ଏସବୁ ଜିନିଷ ଚାଲିଥିଲା, ଯେଉଁଠିକି ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ ସେମାନେ ତ ପେନ୍ସନ୍ ପାଉଛନ୍ତି ଆଜ୍ଞା, ସେମାନେ ଚଳିପାରିବେ, କିନ୍ତୁ ଏଇ ଠିକା କର୍ମଚାରୀମାନେ ତାଙ୍କ ପରିବାର କିପରି ପ୍ରତିପୋଷଣ କରିବେ, ଆପଣ ଦେଖନ୍ତୁ ବେତନ ତ ଆପଣ ଅଧିକା ଦେଉନାହାନ୍ତି, ତେଣୁ ସେଥିପାଇଁ ଆପଣ ଚିନ୍ତା କରନ୍ତୁ, ଏଥିରେ କାହାର ଆପଣଙ୍କର ମାନେ କାହା ପକ୍ଷ ନେବା ଉଚିତ ସରକାର ଚିନ୍ତା କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ କୋଟିଏ ଶିଶୁ ଆଉ ବିଦ୍ୟାଳୟ ଫେରିବେ ନାହିଁ, ଓକେ, ତ ଏ ବଡ଼ ଅପଡ଼େଟ୍ ରହିଛି, ଆପଣ ଦେଖିପାରୁଥିବେ ଏ ଲଣ୍ଡନ ଗୋଟେ ଅପଡ଼େଟ୍ ରହିଛି, କିନ୍ତୁ ହଁ ଏହା ଭାରତରେ ମଧ୍ୟ ଦେଖାଯିବ, ଭାରତରେ ମଧ୍ୟ କେତେ ପିଲା ବିଦ୍ୟାଳୟ ଆସିବେ କେତେ ଆସିବେନି, ସରକାରୀ ସ୍କୁଲରେ ତ ନାମ ଲେଖା ବଢ଼ୁଛି, ପରସେଣ୍ଟେଜ୍ ଅଫ୍ ଆଡ଼ମିସନ୍ ନିଶ୍ଚିତ ଭାବେ ଏ ବର୍ଷ ବଢ଼ିଛି, ତ ଦେଖାଯାଉ ଯାହା ବି ହେବ, କରୋନା ସରିଲା ପରେ କେବେ ସରିବ କେହି ବି ଜାଣିନାହାନ୍ତି, କିନ୍ତୁ ସରିଲା ପରେ ହିଁ ଜଣାପଡ଼ିବ। ନେକ୍ସଟ ଦେଖନ୍ତୁ ଓଡ଼ିଶା ପାସ୍ ହାର ଅଧିକ ରହିଛି, CBSEର ଯେଉଁ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଲେ ଆମେ ଜାଣିପାରିବା, ଦେଶର ପାସ୍ ହାର ଆପଣ ଦେଖନ୍ତୁ 28.78% ଥିଲା ବେଳେ ଓଡ଼ିଶାର ପାସ୍ ହାର ରହିଛି 99.02%, ତେବେ ଭୁବନେଶ୍ୱରରେ ଆପଣଙ୍କର ରିଜନରେ ପାସ୍ ହାର ଅଧିକ ରହିଛି 91.96% ଏବଂ ଛାତ୍ରଙ୍କ ପାସ୍ ହାର ଠାରୁ ଛାତ୍ରଙ୍କର ପାସ୍ ହାର କମ୍ ରହିଛି, ଓକେ। ତେବେ ଓଡ଼ିଶା କଥା ଯଦି ଆମେ କହିବା 31 ତାରିଖ ସୁଦ୍ଧା ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ, ତ ଯାହାକି 31 ତାରିଖ ନୁହେଁ ତା ପୂର୍ବରୁ ପ୍ରକାଶ ପାଇବା ଯାଉଛି, ଏବଂ ଯୁକ୍ତ 2 ମୂଲ୍ୟାଙ୍କନ ସମସ୍ୟା ଏବଂ ବିକଳ୍ପ ହେବ ଫଳାଫଳ ସମସ୍ୟା ସୃଷ୍ଟି ହୋଇ ସେ ବିଷୟରେ ଆମେ ଆଲୋଚନା କରିବା। ଆପଣ ଦେଖିନେବେ, ଆପଣ ଦେଖନ୍ତୁ ଏଠି ମୁଁ ଆପଣଙ୍କୁ ଦେଖାଉଛି ଯେ CBSE ସହ ଚୁକ୍ତି ହୋଇଛି ଯେ 10 ଲକ୍ଷ ଶିକ୍ଷକଙ୍କୁ ତାଲିମ ଦିଆଯିବ, ଆପଣ ଦେଖିପାରୁଥିବେ, ତେଣୁ ବହୁତ ଶୀଘ୍ର ତାଲିମ ଦିଆଯିବ। ଗୁଗୁଲର ବି ଗୋଟେ ମାନେ ପାର୍ଟ ଆପଣଙ୍କର ସ୍ଥାପନ ହେଉଛି ଆପଣଙ୍କର ବାଙ୍ଗାଲୋରରେ ଏବଂ ବହୁତ ସାରା ନିବେଶ କରୁଛି ଗୁଗୁଲ, ନିଶ୍ଚିତ ଭାବରେ ଗୋଟେ ଡିଜିଟାଲ ସେକ୍ଟରରେ ଶିକ୍ଷା କ୍ଷେତ୍ରରେ ଆମେ ନୂଆ ଗୋଟେ ରିଭଲ୍ୟୁସନ୍ ଦେଖିବାକୁ ପାଇପାରିବା। ଓକେ, 31 ସୁଦ୍ଧା ଆପଣଙ୍କର ମାଟ୍ରିକ୍ ପରୀକ୍ଷା ଫଳ ଯୁକ୍ତ 2 ଫଳ ପ୍ରକାଶକୁ ନେଇ ଅନିଶ୍ଚିତତା, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ମନ୍ତ୍ରୀ, ତେବେ ଆପଣ ଦେଖିପାରୁଥିବେ ଯାହା ବି ରହିଛି ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କାହିଁକି ଯୁକ୍ତ 2 ପରୀକ୍ଷା ଦ୍ୱନ୍ଦ୍ୱରେ ସରକାର ଏଇଥିପାଇଁ ଆପଣଙ୍କର ଯେ ପିଲାମାନେ ଯେତିକି ସଂଖ୍ୟାରେ ଅଛନ୍ତି ତାଙ୍କ ଖାତା ଦେଖା ଯେତିକି ହେଇପାରିବା କଥା ସେତିକି ହେଇପାରୁନି, କାହିଁକି ନା ସଟ୍ଡାଉନ୍ ଲକ୍ଡାଉନ୍ ଫଳରେ ଅଧ୍ୟାପକମାନେ ଯୋଗ ଦେଉନାହାନ୍ତି ନିଜ କାର୍ଯ୍ୟରେ, ଯାହାଫଳରେ ସମସ୍ୟା ସୃଷ୍ଟି ହୋଇଛି ଏବଂ ଖାତା ଦେଖା ସରିପାରି ନାହିଁ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ଆଡ଼ମିସନ୍ ନାହିଁ, ଖାତା ଦେଖାରେ କୌଣସି ଆପଣଙ୍କର ବ୍ୟତିବ୍ୟସ୍ତ ହୋଇକି ପ୍ରକାଶ କରିବାର କିଛି ଆବଶ୍ୟକତା ନାହିଁ, କାରଣ CBSEରେ ପ୍ରକାଶ ପାଇସାରିଛି ଆମେ ଜାଣିଛେ, ତାପରେ ପିଲା ଆଡ଼ମିସନ୍ କରିପାରିବେ ନାହିଁ। ଓକେ, ଅନଲାଇନ୍ ହଁ ସିଷ୍ଟମ୍ ଆଭେଲେବୁଲ୍ ହେଲେ ଆଡ଼ମିସନ୍ କରିପାରିବେ, ତଥାପି ପାଠପଢ଼ା ତ ହେଇପାରିବ ନାହିଁ, ତେଣୁ ଆପଣ ଅଗଷ୍ଟ ମାସରେ ପ୍ରକାଶ କରନ୍ତୁ, କିନ୍ତୁ ପ୍ରକାଶ କରାନ୍ତୁ ସ୍ୱଚ୍ଛତା ଭାବରେ, ଓକେ, ଠିକ୍ ଭାବରେ। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡ଼େଟ୍, ଯୁକ୍ତ 2 ପରୀକ୍ଷା ଫଳ କେବେ, ଚିନ୍ତାରେ ପରୀକ୍ଷାର୍ଥୀ ଅଭିଭାବକ, ଏବଂ July 31 ସୁଦ୍ଧା ମାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ, ଆମେ ବହୁତ ଆଗରୁ ଦେଖି ଆସୁଛେ, ମନ୍ତ୍ରୀ ମଧ୍ୟ କହିଥିଲେ ଯେ +2 ରହି ପରୀକ୍ଷା ଫଳ July 31 ସୁଦ୍ଧା ଆମେ ଚେଷ୍ଟା କରୁଛୁ, କିନ୍ତୁ ହେଇପାରି ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, ପଛୁଆ ଅଞ୍ଚଳରେ ଯୁକ୍ତ 2ର ସିଟ୍ ବଢ଼ିବ ଏବଂ ପ୍ରତି ଅଧ୍ୟାପକ ପାରିଶ୍ରମିକ 25,000 ବୃଦ୍ଧି କରାଯିବ, ଏବଂ ଆଞ୍ଚଳିକ ନିର୍ଦ୍ଦେଶାଳୟର ସଂଖ୍ୟା ବଢ଼ିବା ନେଇ ପ୍ରସ୍ତାବ ମଧ୍ୟ ରହିଛି, ଅତିଥି
ଯଦି ଅଧ୍ୟାପକ ଯେଉଁମାନେ ଅଛନ୍ତି ତାଙ୍କ ପାରିଶ୍ରମିକ 25,000 ବୃଦ୍ଧି କରାଯିବ, ଏହା ନିଶ୍ଚିତ ଭାବରେ ବଡ଼ ଘଟଣା। ତେଣୁ ଯେଉଁମାନେ ପ୍ରୋତ୍ସାହିତ ମାନେ ହେଇକି ସେ ଅଞ୍ଚଳକୁ ଯିବେ, ତେଣୁ ଶିକ୍ଷକମାନଙ୍କ କ୍ଷେତ୍ରରେ ବି ସେଭଳି ଲାଗୁ କରାଯାଉ। ଯେଉଁ ଅଞ୍ଚଳ ଅଛି ଯେଉଁମାନେ ଯିବାକୁ ଚାହୁଁନାହାନ୍ତି ସେ ଅଞ୍ଚଳରେ ଯଦି ପାରିଶ୍ରମିକ ବୃଦ୍ଧି କରାଯିବ, ସେ ଅଞ୍ଚଳରେ ଭଲ ଶିକ୍ଷାଦାନ ହେଇପାରିବ, ପିଲାମାନେ ମଧ୍ୟ ଗୁଣାତ୍ମକ ଶିକ୍ଷା ଲାଭ କରିପାରିବେ। ନେକ୍ସଟ ଦେଖନ୍ତୁ, 31 ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ କରାଯିବ, ଯାହାକି ଆମେ ଦେଖିସାରିଛେ। ଏବଂ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନ୍ଫର୍ମେସନ୍ ଦେଇପାରିଛି, ଆପଣଙ୍କ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ସନ୍ଧ୍ୟା ଦିଅନ୍ତୁ।